ସମାନ୍ତର ସରଳ ରେଖା। ସମାନ୍ତର ସରଳ ରେଖା କଣ? ସମାନ୍ତର ସରଳ ରେଖା ହେଲା ଏକ ସମତଳରେ ଅବସ୍ଥିତ ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କରୁନଥାନ୍ତି ତାହେଲେ ସେହି ସରଳ ରେଖା ମାନେ ପରସ୍ପରର ସମାନ୍ତର ଅଟନ୍ତି। ଯଥା AB ଏକ ସରଳ ରେଖା ଏବଂ CD ଏକ ସରଳ ରେଖା। এই ଦୁଇଟି ସରଳ ରେଖା ପରସ୍ପରକୁ କୌଣସି ଜାଗାରେ ଛେଦ କରୁନାହାନ୍ତି। ତେଣୁ ଏ ଦୁହେଁ AB ଏବଂ CD ସରଳ ରେଖା ଦୁହେଁ ପରସ୍ପର ସମାନ୍ତର। ତାକୁ ଲେଖିବା କେମିତି? AB ସରଳ ରେଖା ସମାନ୍ତର CD ସରଳ ରେଖା। এইଭଳି ଭାବରେ ତାକୁ ଆମେ ଲେଖିପାରିବା।